ମୁଁ ଡକ୍ଟର ଦାମୋଦର ବିନ୍ଧାଣି, ବରିଷ୍ଠ ଶ୍ୱାସ ଏବଂ ନିଦ୍ରା ବିଶେଷଜ୍ଞ, କେୟାର ହସ୍ପିଟାଲ ଭୁବନେଶ୍ୱର। ତ ଏଇ ଯେଉଁ ବ୍ରଙ୍କିଆଲ ଆସ୍ଥମା, ଯେଉଁଟାକି ଆପଣଙ୍କର ଶ୍ୱାସ କ୍ରିୟାର ନିଶ୍ୱାସ ଛାଡ଼ିଲା ବେଳକୁ ଯେଉଁ ଯନ୍ତ୍ରଣା ଅନୁଭବ ହୁଏ ବା କଷ୍ଟ ଅନୁଭବ ହୁଏ ଏବଂ ବାରମ୍ବାର ଆପଣଙ୍କର ସଂସ ଆୱାଜ ହେବା, ଯେଉଁଟା କହନ୍ତି ହୁଇଜିଂ, ଏବଂ ମଝିରେ ମଝିରେ ସୁସ୍ଥ ଅନୁଭବ କରିବା, ପୁଣି କିଛି ଗୋଟାଏ ଆପଣଙ୍କର କୌଣସି ବାହ୍ୟ ସଂସ୍ପର୍ଶରେ ଆସିଲା ପରେ, ଯଥା ଆପଣଙ୍କର ସ୍ମୋକିଂ ହେଉ, ସ୍ମୋକ୍ ଧୂଆଁ ହେଉ, ଧୂଳିକଣା ହେଉ, କିମ୍ବା କଳକାରଖାନା ନିର୍ଗତ ବାଷ୍ପ ହେଉ, କିମ୍ବା ଆପଣଙ୍କର ଅତ୍ୟଧିକ ଥଣ୍ଡା ହେଉ, ଅତ୍ୟଧିକ ଗରମ ହେଉ, କିମ୍ବା କୌଣସି ଜିନିଷ ସଂସ୍ପର୍ଶରେ ଆସିଲା ପରେ ଯଦି ଆପଣଙ୍କୁ ନିଶ୍ୱାସ ନେବାରେ ବାଧା ଉପୁଜୁଛି ଏବଂ ବାରମ୍ବାର ଥଣ୍ଡା, କାଶ, କଫ, ଛିଙ୍କ, ନାକରୁ ପାଣି ଗଳିବା, ମୁଣ୍ଡ ବ୍ୟଥା ହେବା, ତଣ୍ଟି ଦରଜ ହେବା, ଧଇଁସଇଁ ହେବା ଏବଂ କାଶ ହେବା, ଏସବୁର ଲକ୍ଷଣ ଯଦି ରହୁଛି, ତାହେଲେ ଏଇଟା ଗୋଟେ ଆଲର୍ଜିକ୍ ଆସ୍ଥମା ବୋଲି ଆମେ କହିଥାଉ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଟ୍ରିଗର୍ ଫ୍ୟାକ୍ଟର ସବୁ କ'ଣ ନା, ପିଲାମାନଙ୍କ କ୍ଷେତ୍ରରେ କ'ଣ ହୁଏ, ଯେହେତୁ ପାଞ୍ଚ ବର୍ଷରୁ ତଳ ପିଲାମାନଙ୍କ କ୍ଷେତ୍ରରେ ସେମାନେ ପ୍ରାୟତଃ ସ୍କୁଲ ଯାଇନଥାନ୍ତି, ଘର ଭିତରେ ଥାଆନ୍ତି, ତେଣୁ ଘରର ପ୍ରତ୍ୟେକଟି ଧୂଳିକଣା, ଯେଉଁ ଧୂଳିକଣାର ଡେନ୍ସିଟି ଯଦି ଅତ୍ୟଧିକ ମାତ୍ରାରେ ଅଛି, ଘର ଯଦି ନିବୁଜ ଅବସ୍ଥାରେ ଅଛି, ଘରର ଜିନିଷପତ୍ର ଯଦି ଗହଳି ଅଛି, ଭେଣ୍ଟିଲେସନ୍ ଯଦି ପ୍ରପର୍ଲି ନାହିଁ, ଏବଂ ଘରର ଛାତ ପାଣି ଯଦି କେଉଁ ଜାଗାରେ ପାଣି ଯଦି ନିର୍ଦ୍ଦିଷ୍ଟ ଭାବରେ ରହୁଛି, ଫଙ୍ଗସ୍ ହେଉଛି, ତାହେଲେ କ'ଣ ହେବ, ଏଇ ଯେଉଁ ଫଙ୍ଗସ୍, ଏଇ ଯେଉଁ କୀଟ ଯେଉଁଗୁଡ଼ାକ କହନ୍ତି ମାଇଟ୍ସ, ଛୋଟ ଛୋଟ କୀଟାଣୁ, ତାଙ୍କର ପ୍ରଭାବରେ ପିଲାମାନଙ୍କର ଶ୍ୱାସକ୍ରିୟା ଭିତରକୁ ଯାଇ ଶ୍ୱାସକ୍ରିୟା ଯନ୍ତ୍ରରେ ଆପଣଙ୍କର ସ୍ପାଜମ୍ ହୁଏ, ଯେଉଁଦ୍ୱାରା କି ନିଶ୍ୱାସ ନେବାରେ, ନିଶ୍ୱାସ ଛାଡ଼ିବାରେ ତାଙ୍କର ଗୋଟେ କଷ୍ଟ ଅନୁଭବ ହୁଏ। ତେଣୁ ଏଇ ଯେଉଁ କହିଲି ଆପଣଙ୍କର ଘର ଭିତରର ଆପଣଙ୍କର ଧୂଳିକଣା ଯେତେ ପରିଷ୍କାର ରହିବ, ଘର ଭିତରକୁ ଯେତେବେଳେ ସ୍ୱଚ୍ଛ ପବନ ଯିବା ଆସିବା କରୁଥିବ, କୌଣସି ଘରର ଯେତେ ସବୁ ପୁରୁଣା ଜିନିଷ ରହିଛି, ଯେଉଁଥିରେ କି ଆପଣଙ୍କର କାଠର ଜିନିଷ ହେଉ କିମ୍ବା ଧୂଳିକଣା ଜିନିଷ ହେଉ, ଅତ୍ୟଧିକ ପୁରୁଣା ଜିନିଷ ଯେଉଁଠିକି ରହିଯାଇଛି ଏବଂ ଫଙ୍ଗସ୍ ଲାଗିଯାଇଛି, ଫଙ୍ଗସ୍ ପର୍ଟିକୁଲାରଲି ଯେଉଁ ଫଙ୍ଗସ୍ ଗୁଡ଼ାକ ମୋଲ୍ଡ ଫଙ୍ଗସ୍ ତାକୁ କହନ୍ତି, ମୋଲ୍ଡ ଘରର ଯଦି ପାଣି ବହୁତ ଦିନ ଧରିକି ପାଣି ଜମା ହୋଇକି ରହୁଛି କିମ୍ବା କାଠ ଜିନିଷ ରହିଯାଇଛି କିମ୍ବା କେଉଁ ଜାଗାରେ ଯେଉଁଠିକି ଆମେ ବିଶେଷ ମାତ୍ରାରେ ବାରମ୍ବାର ତାକୁ ସଫାସୁତୁରା କରୁନାହୁଁ ସେଭଳିଆ ରହିଛି, ଘରର ମ୍ୟାଟ୍ରିକ୍ସ ଆପଣ ଯେଉଁ ଆପଣ ବିଛଣା ବ୍ୟବହାର କରୁଛନ୍ତି, ଯଦି ସେ ବିଛଣାକୁ ବାରମ୍ବାର ପରିଷ୍କାର ନ କରୁଛନ୍ତି, ସଫା ନ କରୁଛନ୍ତି, ତାହେଲେ ସେଇ ଧୂଳିକଣା ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର ଶ୍ୱାସକ୍ରିୟାରେ ବାଧା ଉପୁଜୁଛି। ତ ଏଇଟା ହେଉଛି ପାଞ୍ଚ ବର୍ଷର ତଳ ପିଲାଙ୍କ କ୍ଷେତ୍ରରେ କହିଲି। ଆଉ ଯେଉଁମାନେ ସ୍କୁଲ ଗୋଇଂ ପିଲାମାନଙ୍କ କ୍ଷେତ୍ରରେ ବାରମ୍ବାର ଥଣ୍ଡା ଧରିବା, ଭାଇରାଲ ଇନଫେକ୍ସନ୍ ହେବା, ବିଭିନ୍ନ ପ୍ରକାର ଭାଇରସ୍ ଇନଫେକ୍ସନ୍ ଦ୍ୱାରା ଶ୍ୱାସକ୍ରିୟାରେ ବାରମ୍ବାର ବାଧା ଉପୁଜିବା ଦ୍ୱାରା ଶ୍ୱାସକ୍ରିୟାକୁ କ୍ରୋନିକାଲି ସେଇଟା ଶ୍ୱାସକ୍ରିୟା ଗୁଡ଼ାକ ଏ ଯେଉଁ ଶ୍ୱାସ ନଳୀ ଗୁଡ଼ାକ ଜାମ୍ ହୋଇଯାଏ, ଯାହାଦ୍ୱାରା କି ବାରମ୍ବାର କାଶ, କଫ, ଥଣ୍ଡା, ଛିଙ୍କ, ପେଲା, ଧଇଁସଇଁ ଏଗୁଡ଼ାକ ରହିଥାଏ। ତେଣୁ ସେ ପିଲାମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ବାରମ୍ବାର ଏପିସୋଡିକ୍ ହୁଏ, ମଝିରେ ମଝିରେ ଯେତେବେଳେ ସେ ସଂସ୍ପର୍ଶରେ ଆସିବେ ସେତେବେଳେ ତାଙ୍କର ହେବ। ଆଉ ପର୍ଟିକୁଲାରଲି ଏହାର ଲକ୍ଷଣ ଗୁଡ଼ାକ ରାତ୍ରିକାଳୀନ କିମ୍ବା ସକାଳ ବେଳା, ଆର୍ଲି ମର୍ଣ୍ଣିଂ। ତ ଏଇ ସକାଳ ବେଳା କିମ୍ବା ରାତ୍ରିକାଳୀନ ହେବାର କାରଣ ହେଉଛି ନା, ଆମର ହର୍ମୋନାଲ ଇମ୍ବାଲାନ୍ସ ଯୋଗୁଁ ବା ଡାଇରୋନାଲ ଭେରିଏସନ୍ ଯୋଗୁଁ କିମ୍ବା ଷ୍ଟ୍ରେସ୍ ହର୍ମୋନ୍ର କିଛିଟା ହର୍ମୋନ୍ର ପ୍ରଭାବ ଯୋଗୁଁ ଏ ଆସ୍ଥମା ବା ଏ ଆଲର୍ଜି ବଢ଼ିଯାଏ, ଯଦ୍ୱାରା କି ଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ। ତେଣୁ ଏଇ ଯେଉଁ ଟ୍ରିଗର୍ ଫ୍ୟାକ୍ଟର କହିଲି, ଗୋଟେ ହେଲା ସ୍ମୋକ୍, ଧୂଳିକଣା, ଆଲର୍ଜି, ଆପଣଙ୍କର ବାହାର ଡଷ୍ଟ, କଳକାରଖାନା ନିର୍ଗତ ବାଷ୍ପ ହେଲା, କେମିକାଲ୍ସ ହେଲା, କିମ୍ବା ଘରର କିଛି ଆପଣଙ୍କର ଖାଦ୍ୟର ଆଲର୍ଜି, ଫୁଡ଼ ଆଲର୍ଜି, ସିଜନାଲ ଚେଞ୍ଜେସ୍, ଆପଣଙ୍କର ସିଜନ୍ ଚେଞ୍ଜ ହେଲା ପରେ ବି ଆପଣଙ୍କର ଥଣ୍ଡା, କାଶ, କଫ, ଛିଙ୍କ ବଢ଼ିଯିବାର ସମ୍ଭାବନା, ଏବଂ ବାରମ୍ବାର ରିପିଟେଡ୍ ରେସ୍ପିରେଟରୀ ଇନଫେକ୍ସନ୍ସ, ଏସବୁ ଗୁଡ଼ାକର ମାତ୍ରା ଯଦି ଅତ୍ୟଧିକ ହେଉଛି ଏବଂ ବଡି ଯଦି ସେଥିପାଇଁ ସେନ୍ସିଟିଭ୍ ଅଛି, ଆପଣଙ୍କର ପ୍ୟାରେଣ୍ଟାଲ ଯଦି କିଛି 5-5% କେସ୍ରେ ପିଲାମାନଙ୍କର ବାପା ମା' କିମ୍ବା ଅଜା ଆଈ କିମ୍ବା ଦାଦା, ଏ ଯେଉଁ ଜେଜେବାପା ଜେଜେମାଙ୍କର ଯଦି ଏଇ ଇଏ ଅଛି, ଶ୍ୱାସ ଜନିତ ସମସ୍ୟା ଅଛି, ତାହେଲେ ପିଲାମାନଙ୍କୁ ହେବାର ସମ୍ଭାବନା ବି ଅଛି, ଯେଉଁଟାକି ଜେନେଟିକ୍ କୁହାଯାଉଛି, ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଯଦି ଥାଏ ତାହେଲେ ପିଲାମାନଙ୍କ କ୍ଷେତ୍ରରେ ବି ଏଇଟା ସମସ୍ୟା ଦେଖାଦେଇଥାଏ। ତେଣୁ ଏଇସବୁ ଯେଉଁ ଟ୍ରିଗର୍ ଫ୍ୟାକ୍ଟର ଆପଣଙ୍କୁ କହିଲି, ଘରର ପୋଷା କୁକୁରଠୁ ଆରମ୍ଭ କରି ପୋଷା ବିଲେଇ, ଏସବୁକୁ ବାରମ୍ବାର ଛୁଇଁବା, ତାଙ୍କର ଲୋମ,
ତାଙ୍କର ମଳ ଏ ସବୁର ପ୍ରଭାବରେ ଆସିବା ଦ୍ୱାରା ଆପଣଙ୍କର ଶ୍ୱାସକ୍ରିୟାରେ ବାଧା ଉପୁଜିଥାଏ।